ଭାଇରାଲ ସିଙ୍ଗର ସସ୍ମିତା ଜେନା ଆଉ ଯିଏ ରହିଛନ୍ତି ରିପୋର୍ଟର ତାଙ୍କୁ ସାହାଯ୍ୟ କରିଥିଲେ ଗୀତ ଗାଇବାରେ, ତ ଗତକାଲି ସୋସିଆଲ ମିଡ଼ିଆରେ ମହାଭାରତ ଦୁଇ ଜଣଙ୍କ ପାଇଁ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ମହାଭାରତ ପାଇଁ ଦାୟୀ କିଏ? ଯେଉଁ ବଡ଼ ଭୁଲ କୁହାଯାଉଛି ଦୁଇ ଜଣଙ୍କ ତରଫରୁ ଭୁଲ ମଗାଯାଉଛି, ତ ଏଇ ଭୁଲ ପାଇଁ ପ୍ରକୃତରେ ଦାୟୀ କିଏ? ଗତକାଲି ସସ୍ମିତା ଜେନା ଯେତେବେଳେ ତାଙ୍କର ମନର କଥାକୁ ଉଗାଳିଥିଲେ, ତ ସେତେବେଳେ ହିଁ ଭୁଲ ମାଗିଥିଲେ ରାହୁଲ। କହିଥିଲେ କି ମୋର ଭୁଲ ହୋଇଯାଇଛି, ଯଦି ମୋ ତରଫରୁ କୌଣସି ଭୁଲ ହୋଇଯାଇଛି ମୋତେ କ୍ଷମା କରିଦେବ ଭଉଣୀ, କିନ୍ତୁ ମୋ ଭଉଣୀକୁ କିଛି କହିବନି। ଆଉ ଆଜି ପୁଣି ସୋସିଆଲ ମିଡ଼ିଆରେ ସସ୍ମିତା ଜେନା ଆସିକି କହିଛନ୍ତି କି ମୋର ସବୁ ଭୁଲ ହୋଇଯାଇଛି, ମୋର ବୁଝିବାରେ ଭୁଲ ହୋଇଛି, ରାହୁଲ ଭାଇଙ୍କୁ ମୋର ଏମିତି କହିବାର ନଥିଲା, ସିଏ ମଧ୍ୟ ଭୁଲ ମାଗିଛନ୍ତି। କିନ୍ତୁ ପ୍ରକୃତରେ ଏଠି ଭୁଲ କାହାର? ରାତି ଅଧରେ କାହିଁକି ରାହୁଲ ନେଇକି ଯାଇଥିଲେ ଗୀତ ଗାଇବା ପାଇଁ? ରାତି ଗୋଟାଏ ବେଳେ କ'ଣ ଗୋଟେ ଝିଅକୁ ନେଇକି ଗୀତ ଗାଇବା ଠିକ୍ କି ଠିକ୍ କଥା କି? ନିଶ୍ଚିତ ଭାବରେ ଯେଉଁଟା ସସ୍ମିତା ଜେନା ହିଁ ଉଠାଇଥିଲେ, ତ କ'ଣ ପାଇଁ, କେଉଁ ପ୍ରେସର ଥିଲେ, କେଉଁ କାରଣ ରହିଥିବ, ମେ ବି ଅଲଗା କାରଣ ରହିଥିବ, କେଉଁଥିପାଇଁ ଯାଇଥିଲେ, ତ ସିଏ କହୁଛନ୍ତି 9ଟା, ଇଏ କହୁଛନ୍ତି 2ଟା, ତ ସେ କଥାରେ ତ କୌଣସି କନଫର୍ମ ହେଇନି। ଯାହା ବି ହେଉ, ଦୁଇ ଜଣଙ୍କର କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି ଯେଉଁଥିପାଇଁ ଦୁଇ ଜଣଙ୍କ ଭିତରେ ମଧ୍ୟ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ଦୁଇ ଜଣ ମଧ୍ୟ କ୍ଷମା ମାଗିଛନ୍ତି। ଆଉ ଆଜି ସୋସିଆଲ ମିଡ଼ିଆରେ ହିଁ ଆସିକି ସସ୍ମିତା ଜେନା କହିଛନ୍ତି କି ମୋର ଭୁଲ ହୋଇଯାଇଛି, ଗତକାଲି କହିଥିଲେ, ରିପୋର୍ଟର ମଧ୍ୟ କ୍ଷମା ମାଗିଥିଲେ। କିନ୍ତୁ ଏସବୁ ଭିତରେ ଏଇ ଦୁଇ ଜଣ ବଳି ପଡ଼ିଛନ୍ତି, ଆଉ ଆଙ୍କ ପଛରେ ଆଉ କେହି ରହିଛନ୍ତି, ଯେଉଁଥିପାଇଁ ପ୍ରେସର ନେଇକି ହିଁ ରିପୋର୍ଟର ଭାଇ ହିଁ ସସ୍ମିତା ଜେନାଙ୍କୁ ବାଧ୍ୟ କରିଥିଲେ ଗୀତ ଗାଇବା ପାଇଁ? କାହିଁକିନା ଏଠି ସବୁଠାରୁ ବଡ଼ କଥା ରହିଛି ସସ୍ମିତା ଜେନାଙ୍କୁ ଟଣା ଅଟରା, ସସ୍ମିତା ଜେନାଙ୍କ ପାଇଁ ବର୍ତ୍ତମାନ ଟଣା ଅଟରା ଚାଲିଛି ପ୍ରଡ୍ୟୁସରଙ୍କ ଭିତରେ। ପ୍ରଡ୍ୟୁସର ମାନେ ହିଁ ତାଙ୍କ ଭିତରେ ଝଗଡ଼ା ଲାଗୁଛନ୍ତି, ଆମେ ସସ୍ମିତା ଜେନାଙ୍କୁ ଆଣିମୁ, ସିଏ ଆଉ ଜଣେ ପ୍ରଡ୍ୟୁସର କହୁଛି ଆମେ ଆଣିମୁ। ତ ଏଠି ମେ ବି ଏ ଦୁଇ ଜଣଙ୍କର ଭୁଲ ନଥାଇପାରେ, ପ୍ରଡ୍ୟୁସରମାନଙ୍କର ଭୁଲ ଥାଇପାରେ, କାରଣ ଏମାନଙ୍କ ପାଇଁ ଏ ଦୁଇ ଜଣ ହିଁ ବଳି ପଡ଼ିଲେ। କାରଣ ଯେଉଁ ସାହାଯ୍ୟ କରିଥିଲେ ପ୍ରଥମରୁ ହିଁ ତାଙ୍କୁ ଭଗବାନ ମାନୁଥିଲେ, ରାହୁଲ ଭାଇ ମୋ ପାଇଁ ଭଗବାନ, ଆଉ ସେଇ ଭଗବାନ ଭଳି ଭାଇଙ୍କୁ ହିଁ ସେ ଏତେ ବଡ଼ କଥା କହିଲେ, ସୋସିଆଲ ମିଡ଼ିଆ ସାମ୍ନାରେ କହିଲେ, ଆଉ କ୍ଷମା ମଧ୍ୟ ମାଗିଛନ୍ତି। କିନ୍ତୁ ଏଠି ଭୁଲ କାହାର? ଯେଉଁ ସସ୍ମିତା ଜେନା ରହିଛନ୍ତି, ତ ଏତେ ବଡ଼ ଭୁଲ କରୁଛନ୍ତି, ଭୁଲ କଲାପରେ ପୁଣି କ୍ଷମା ମାଗୁଛନ୍ତି, କହିଦେଉଛନ୍ତି, ପୁଣି ଭୁଲ କ୍ଷମା ମାଗୁଛନ୍ତି, ତ ରଙ୍ଗ ବଦଳା ଭଳିଆ କଥା ହୋଇଯାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ କମେଣ୍ଟ ମଧ୍ୟ ଆସୁଛି, ଏ ରଙ୍ଗ ଚଢ଼େଇ, ଏ ରାନୁ ମଣ୍ଡଳ, ଦ୍ୱିତୀୟ ରାନୁ ମଣ୍ଡଳ, ଏମିତି ବହୁତ କିଛି କଥା ମଧ୍ୟ ଆସୁଛି, କମେଣ୍ଟରେ ଆସୁଛି, ଆପଣମାନେ ହିଁ କମେଣ୍ଟ ଦେଉଛନ୍ତି। ତ ଭୁଲ ଏଠି କାହାର? ସସ୍ମିତା ଜେନାଙ୍କର ଭୁଲ, ନା ସିଏ ଯେ ତାଙ୍କର ଗରିବ ହେବାଟା ଭୁଲ, ନା ତାଙ୍କର ଭିକ ମାଗିବାଟା ଭୁଲ? କାରଣ ସୋସିଆଲ ମିଡ଼ିଆ କ'ଣ ସେ ଜାଣିନାହାନ୍ତି? କାରଣ ତାଙ୍କ ପାଖରେ କୌଣସି ମୋବାଇଲ ବି ନଥିଲା। ସିଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୀତ ଗାଇବା ପାଇଁ ଆସିଲେ, ତ ତାଙ୍କୁ ହିଁ ରାହୁଲ ଯିଏ ରିପୋର୍ଟର ରହିଛନ୍ତି ସିଏ ହିଁ ତାଙ୍କୁ ମୋବାଇଲ ଦେଇଥିଲେ। ତ ସୋସିଆଲ ମିଡ଼ିଆ କ'ଣ ନୂଆ ନୂଆ ସେ ମୋବାଇଲ ଧରୁଛନ୍ତି, ଜାଣୁଛନ୍ତି, ତେଣୁ ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ ଭାଇରାଲ ହେଉଛି, ସିଏ ଦେଖିକି ନିଜକୁ ମଧ୍ୟ କ'ଣ ଭାବୁଛନ୍ତି ମନେ ମନେ, ମୁଁ ବି ଜଣେ ଫେମସ୍ ହୋଇଗଲି, ସିଏ ସେତିକି ଜାଣିନାହାନ୍ତି, ଜଣେ ଅନ୍ନୋନ୍ ପର୍ସନ୍ ସିଏ, ସୋସିଆଲ ମିଡ଼ିଆ ଏସବୁ ଗଣମାଧ୍ୟମ କ'ଣ ତାଙ୍କୁ ଜଣାନାହିଁ, ଗଣମାଧ୍ୟମରେ କେମିତିଆ ଭାଇରାଲ ହୁଏ ଯାଏ ତାଙ୍କୁ ବି ଜଣାନାହିଁ। ତ ଗଣମାଧ୍ୟମରେ ବହୁତ ଭିତର କଥା ମଧ୍ୟ ରହିଛି, ବହୁତ କିଛି ଏମିତି ଭିତରି କଥା ରହିଛି ଯେ ତାଙ୍କୁ ଜଣାନାହିଁ, ଯେହେତୁ ସିଏ ସେତିକି ଜାଣିନାହାନ୍ତି, ସେତିକି ଦିନ ମଧ୍ୟ ଆସିନାହାନ୍ତି ସୋସିଆଲ ମିଡ଼ିଆକୁ, ଆସିନାହାନ୍ତି, ଗୀତ ଗାଇବାଟା ଜଷ୍ଟ କିଛି ଦିନ ହୋଇଛି, ଆଉ ଏତିକି ଦିନ ଭିତରେ ବେଶୀ କିଛି କଥା ଜାଣିନାହାନ୍ତି, ଆଉ ଯେଉଁଥିରେ ବଳି ପଡ଼ିଛନ୍ତି, ଆଉ କିଛି ପରୁଚନାରେ ଅନ୍ୟ କାହା ପରୁଚନାରେ ଆସିକି କିଛି କଥା ରାହୁଲଙ୍କ ନାଁରେ କହିଦେଇଛନ୍ତି। ମେ ବି ତାଙ୍କ ପଛରେ ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କୁ ଲୋଭ ଦେଖାଉଛନ୍ତି, ତ ଆମେ ଅଧିକା ପଇସା ଦେମୁ ଏଠିକି ଆସ, ଆଉ କିଏ କହୁଛି ଆମେ ଅଧିକା ପଇସା ଦେମୁ ଆମ ପାଖକୁ ଆସ, ତ ଏଇ ପଇସା ଲୋଭରେ ପଡ଼ିଯାଇଛନ୍ତି, କାରଣ ତାଙ୍କୁ ବି ପଇସା ଦରକାର, ଯେହେତୁ ଭିକ ମାଗୁଥିଲେ, ତ ତାଙ୍କୁ ପଇସା ବି ଦରକାର, ତାଙ୍କର ଛୋଟ ପିଲା, ତାଙ୍କର ଘର ନାହିଁ, ତମ୍ବୁ ଟାଙ୍ଗି ଜରି ପାଲିତରେ ରହୁଛନ୍ତି, ତ ତାଙ୍କୁ ବି ପଇସା ଦରକାର, ତେଣୁ ସେ ଭାବୁଛନ୍ତି ନାହିଁ ମୁଁ ବି ପଇସା ଇନକମ୍ କରିବି, ମୁଁ କାହିଁକି ଏମାନଙ୍କ ପାଖରେ ରହିବି କମ୍ ପଇସାରେ, ଅଲଗା କେହି ମୋତେ ନେଇଗଲେ ଅଧିକା ପଇସା ଦେବ, ଏଇସବୁ କଥା ସେ ବୁଝିପାରିନାହାନ୍ତି, ମେ ବି ଭୁଲ କରିଥାଇପାରନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।